ଗତକାଲି ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଇଥିଲା, ଠିକ୍ ସେହିଭଳି ଭାବରେ ଗତକାଲି ରାତିରେ ଯେତେବେଳେ ପୁରୀ ମେଫେୟାର ହୋଟେଲଟି ପହଞ୍ଚିଥିଲେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ସେଠାରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଦ୍ୱାରା ବେଶ ଭବ୍ୟ ସ୍ୱାଗତ କରାଯାଇଥିଲା। ପୁରୀ ବିଧାୟକ ରହିଥିଲେ, ଡକ୍ଟର ସମ୍ବିତ ପାତ୍ର ରହିଥିଲେ, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ରହିଥିଲେ ଏବଂ ଦଳୀୟ କର୍ମୀମାନେ ରହିଥିଲେ। ଅତି ନିକଟରୁ ଯେତେବେଳେ ଦଳୀୟ କର୍ମୀମାନେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିଥିଲେ, ନିଶ୍ଚିତ ଭାବରେ ଖୁସି ଅନୁଭବ କରିଥିଲେ, ଆହୁରି ସେମାନଙ୍କ ମନରେ ଉତ୍ସାହ ବଢ଼ିଥିଲା। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି ମନ୍ଦାକିନି, ଆଉ କିଛି ସମୟ ପରେ ହୋଟେଲ ମେଫେୟାରରୁ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଆସିବେ ଏବଂ ଶ୍ରୀମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ, ଭିତର କାଠ ନିକଟରୁ ଦର୍ଶନ କରିବେ। ଏବଂ ଯେଉଁ ସିଡ୍ୟୁଲ୍ ରହିଛି 7:05 କିମ୍ବା 7:10 ସମୟରେ ହୋଟେଲ ମେଫେୟାରରୁ ଉଭୟ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣ ଯାକ ବାହାରିବେ ଏବଂ ତାଙ୍କ ସହିତ ମଧ୍ୟ ଭାରତୀୟ ଜନତା ପାର୍ଟିର ତମାମ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିବେ। ଆମେ ଟିକେ ପ୍ରଥମେ ମନ୍ଦିରର ପରିବେଶ ଦେଖିବାକୁ ଚାହିଁବୁ। ଏଠି ତ ଭାରତୀୟ ଜନତା ପାର୍ଟିର କର୍ମୀମାନେ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବେ। ଏବଂ ପୁରା ଯେଉଁ ସିଡ୍ୟୁଲ୍ ରହିଛି, ଗସ୍ତ ଯେଉଁ ରହିଛି, ଦୁଇଦିନିଆ ଓଡ଼ିଶା ଗସ୍ତ ରହିଛି, ବିଶେଷ କରି ପୁରୀରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ତ ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶିଷ ନେବେ ଏବଂ ନିହାତି ଭାବରେ ଏହାପରେ ମଧ୍ୟ ସିଧାସଳଖ ସ୍ୟାଣ୍ଡ ଆର୍ଟ ଯିବେ। ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ରେ ଯେଉଁ ମେରି ଦେଶ ମେରି ମାଟି ଥିମ୍ ଉପରେ ଯେଉଁ ସ୍ୟାଣ୍ଡ ଆର୍ଟ କରାଯିବ ବା ସ୍ୟାଣ୍ଡ ସ୍କଲ୍ପଚର୍ଟି କରାଯାଇଥିବ ବା ବାଲୁକ କଳାଟି କରାଯାଇଥିବ ତାକୁ ମଧ୍ୟ ଦେଖିସାରିବା ପରେ ସିଧାସଳଖ ଯିବେ। ଯେଉଁ ରହିଛି ପୁରୀ ପେଣ୍ଠକଟା ସଦାଶିବ କ୍ୟାମ୍ପସରେ ଯେଉଁ 2000 ବୃକ୍ଷରୋପଣ କରାଯିବ, ମେରି ମାଟି ମେରି ଦେଶର ଯେଉଁ କାର୍ଯ୍ୟକ୍ରମ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଶୁଭାରମ୍ଭ ସେମାନେ କରିବେ, ତେଣୁ ଆପଣ ନଜର।